ଏବେ ପାଠ ପଢ଼ାଉ ସିଧା ଅ ଲେଖ ଅ ଲେଖ ଅ ଲେଖ এইଠୁ এইଠୁ ମଡ଼ାଉ এইଠୁ ଲେଖ। ହଁ ସେମିତି ମଡ଼େଇଲେ ସିନା ହବ। ଏଇଟା କ'ଣ? ଅ କତିକି କ'ଣ? এইটা କ'ଣ? এটা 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 ଦେଖ ଦେଖ ଏଇଟା କ'ଣ? ଆଚ୍ଛା ଏବେ ପାଠ ପଢ଼ାଉ ସିଧା ଅ ଲେଖ ଅ ଲେଖ ଅ ଲେଖ এইଠୁ এইଠୁ ମଡ଼ାଉ এইଠୁ ଲେଖ। ହଁ ସେମିତି ମଡ଼େଇଲେ ସିନା ହବ। ଏଇଟା କ'ଣ? କତିକି କ'ଣ? এইটা କ'ଣ? এটা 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 ଦେଖ ଦେଖ ଏଇଟା କ'ଣ? ଆଚ୍ଛା।